ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ପ୍ରସଙ୍ଗ ହାଇକୋର୍ଟରେ ଯୁକ୍ତି ରଖିଲେ ଆବେଦନକାରୀଙ୍କ ଓକିଲ। ଘରୋଇ ସ୍କୁଲ ଉପରେ ରହିଛି ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଘରୋଇ ସ୍କୁଲ ଉପରେ ନିୟନ୍ତ୍ରଣ ନାହିଁ କହିଥିଲେ ସରକାର, କିଏ କହୁଛି ସତ? December 10 ମାମଲାର ଚୂଡ଼ାନ୍ତ ଶୁଣାଣି। ରାଜ୍ୟର ସମସ୍ତ ଘରୋଇ ସ୍କୁଲ ଉପରେ ରହିଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ। 23 ସେପ୍ଟେମ୍ବର 1996 ଆସିଥିବା ରିଜଲ୍ୟୁସନ୍ ଅନୁଯାୟୀ ଫିସ୍ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାରଙ୍କ ପରାମର୍ଶ ନେବାକୁ ଘରୋଇ ସ୍କୁଲ ବାଧ୍ୟ। ସେହିପରି ଧାରା 9 ଅନୁଯାୟୀ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅବମାନନା କଲେ ସେମାନଙ୍କ NOCକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯିବା କ୍ଷମତା ମଧ୍ୟ ରାଜ୍ୟ ସରକାରଙ୍କ ହାତରେ ରହିଛି। ଆଜି ସ୍କୁଲ ଫି ବୃଦ୍ଧିକୁ ନେଇ ଆବେଦନକାରୀଙ୍କ ଓକିଲ ପକ୍ଷରୁ ହାଇକୋର୍ଟରେ ଏଭଳି ଯୁକ୍ତି ଦାଖଲ କରାଯାଇଛି। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି ପ୍ରତିଜବାବ ଦାଖଲ କରି ରାଜ୍ୟର ସମସ୍ତ ଘରୋଇ ସ୍କୁଲଗୁଡ଼ିକ ଉପରେ ସରକାରଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରହିଥିବା କୁହାଯାଇଛି। ଗତଥରକ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ପ୍ରାଇଭେଟ୍ ସ୍କୁଲ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱାଧୀନ ନୁହନ୍ତି ଏବଂ ପ୍ରାଇଭେଟ୍ ସ୍କୁଲ ଯେଉଁ ଫିସ୍ ନିର୍ଦ୍ଧାରଣ କରିବେ ସେ ତାଙ୍କର ପ୍ରୋସେସ୍ ଅନୁସାରେ କରିବେ, ଆମର ତା'ପରେ ନିୟନ୍ତ୍ରଣ ନାହିଁ। ଆଜି ପିଟିସନ ତରଫରୁ ଆମେ ଏକ ରିପ୍ଲାଏ ଆଫିଡେଭିଟ୍ ଫାଇଲ୍ କରିଛୁ ମାନ୍ୟବର ହାଇକୋର୍ଟରେ। ସେଥିରେ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ ରାଜ୍ୟ ସରକାର ଯେଉଁ ରିଜଲ୍ୟୁସନ୍ ଆଣିଥିଲେ 23 ସେପ୍ଟେମ୍ବର 1996 ସେଥିରେ 4I କାଟାଗୋରିକାଲି ମେନ୍ସନ୍ କରାଯାଇଛି ଯେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ପ୍ରାଇଭେଟ୍ ସ୍କୁଲ ଯେକୌଣସି ଫିସ୍ ବୃଦ୍ଧି କରିବେ ରାଜ୍ୟ ସରକାର ପରାମର୍ଶ ଗ୍ରହଣ କରିବେ। ଏବଂ ସେଥିରେ Section 9 ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯଦି ପ୍ରାଇଭେଟ୍ ସ୍କୁଲମାନେ ରାଜ୍ୟ ସରକାରଙ୍କ କଥାକୁ ଅଗ୍ରାହ୍ୟ କରନ୍ତି ବା ନ ମାନିବେ ତାହେଲେ ତାଙ୍କର NOCକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେବେ। ଅନ୍ୟପଟେ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ଆଡଭୋକେଟ୍ ଜେନେରାଲ ମାନ୍ୟବର କୋର୍ଟକୁ ଜଣାଇଥିଲେ। ରେସିଡେନ୍ସିଆଲ ସ୍କୁଲ ଫିସ୍ରେ 30% ରିହାତି ମିଳିବା ନେଇ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତାହା ଯଦି ଲାଗୁ କରାଯାଏ ତେବେ ନିଶ୍ଚିତ ରୂପେ ଅଭିଭାବକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ରାଜ୍ୟ ଅଭିଭାବକ ସଂଘ ପକ୍ଷରୁ କୁହାଯାଇଛି। ଓଡ଼ିଶାର ସବୁ ଅଭିଭାବକମାନଙ୍କୁ ଗୋଟେ ଆଶ୍ୱସ୍ତ ଆସିବ ଆଉ ସମସ୍ତଙ୍କ କିଛି ନା କିଛି କମୁଛି ଆଉ ସମସ୍ତେ ଖୁସି ହେବେ ଆଉ ସବୁ ଯଥାଶୀଘ୍ର ଜଗିଛନ୍ତି ଅଭିଭାବକମାନେ। ତ ମୁଁ ଆଜିର ହାଇକୋର୍ଟର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଡିସ୍କସନ୍ ହେଇଥିଲା ସେ ଡିସ୍କସନକୁ ମୁଁ ସ୍ୱାଗତ କରୁଛି ଆଉ ଅତିଶୀଘ୍ର ସେ ଜଜମେଣ୍ଟ 10 ଦିନ ଫାଇନାଲ କରନ୍ତୁ ସେଟା ଆଶା ରଖିଛୁ ଆମେ ଅଭିଭାବକମାନେ। ତେବେ ଆସନ୍ତା 10 ହାଇକୋର୍ଟ ଏହି ମାମଲା ଉପରେ ଚୂଡ଼ାନ୍ତ ଶୁଣାଣି କରିବାକୁ ଥିବାବେଳେ ଏହାର ସମାଧାନ ହେବ ବୋଲି ଆଶା କରାଯାଉଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।